ଭାରତରେ ଏବେ କଲ୍ୟାଣମୂଳକ ରାଜନୀତି ନୂଆ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗରିବ, କୃଷକ, ମହିଳା, ଛାତ୍ରଛାତ୍ରୀ ଓ ଶ୍ରମଜୀବୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶତାଧିକ ଯୋଜନାର କାର୍ଯ୍ୟକାରୀ କରିଛନ୍ତି। ମାଗଣା ଧାନ, ନଗଦ ସହାୟତା, ଚିକିତ୍ସା, ଘର, ବୀମା, ଚାଷ ସହାୟତାରୁ ଆରମ୍ଭ କରି ସ୍ୱୟଂ ରୋଜଗାର ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଯୋଜନା ଚାଲିଛି। ଆନୁମାନିକ ଭାବରେ ପ୍ରତିବର୍ଷ ପ୍ରାୟ 8.96 ଲକ୍ଷ କୋଟି ଟଙ୍କା ବିଭିନ୍ନ ସବସିଡି, ସାମାଜିକ ସୁରକ୍ଷା ଓ କଲ୍ୟାଣ ଯୋଜନାରେ ଖର୍ଚ୍ଚ ହେଉଛି। ଦେଶରେ ପ୍ରାୟ 65% ଲୋକସଂଖ୍ୟା କୌଣସି ନା କୌଣସି ସରକାରୀ ଯୋଜନାର ସିଧାସଳଖ ଲାଭ ପାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା କେବଳ ମାଗଣା ସୁବିଧା ନା କି ଗରିବଙ୍କ ପାଇଁ ବଡ଼ ସାହାରା? ଏହି ବିଶାଳ ଖର୍ଚ୍ଚ ଦେଶର ଅର୍ଥନୀତିକୁ କେଉଁଠାକୁ ନେଇଯିବ? ଆଜିର ଏହି ବିଶେଷ ରିପୋର୍ଟରେ ଦେଖିବା ଦେଶର ସବୁଠାରୁ ବଡ଼ 10ଟି କଲ୍ୟାଣ ଓ ବିକାଶ ଯୋଜନାର ଅସଲି ଚିତ୍ର। ଦେଶର ଅନେକ ରାଜ୍ୟରେ ଏବେ ମହିଳା ସଶକ୍ତିକରଣ ନେଇ ବଡ଼ ବଡ଼ ନଗଦ ସହାୟତା ଯୋଜନା ଆରମ୍ଭ ହୋଇଛି। ମହାରାଷ୍ଟ୍ର ଲାଡକି ବହିନ, ଓଡ଼ିଶାର ସୁଭଦ୍ରା ଯୋଜନା, ପଶ୍ଚିମବଙ୍ଗର ଲକ୍ଷ୍ମୀର ଭଣ୍ଡାର ପରି ଯୋଜନାରେ କୋଟି କୋଟି ମହିଳା ସିଧା ଟଙ୍କା ପାଉଛନ୍ତି। କେବଳ 12ଟି ରାଜ୍ୟ ମିଶି ଏହିପରି ଯୋଜନା ପାଇଁ ପ୍ରାୟ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି ଟଙ୍କା ମହିଳାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରୁଛି ଓ ବ୍ୟବସାୟ ପାଇଁ ଏହା ବଡ଼ ସହାୟକ ହେଉଛି। ଭାରତର ଅର୍ଥନୀତିର ମୂଳ ଆଧାର ହେଉଛି କୃଷି। କୃଷକଙ୍କ ଆୟ ବଢ଼ାଇବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ଯୋଗ୍ୟ କୃଷକ ପରିବାରକୁ 6000 ଟଙ୍କା ଦେଉଛନ୍ତି। ଏହାର ଲାଭ 10 କୋଟିରୁ ଅଧିକ କୃଷକ ପାଉଛନ୍ତି। ଏହା ସହିତ ମାଗଣା ବିଦ୍ୟୁତ, ସିଚାଇ ସହାୟତା, ସାର ସବସିଡି ଓ ଫସଲ ବୀମା ପାଇଁ ପ୍ରାୟ 2.60 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହାଦ୍ୱାରା ଚାଷ ଖର୍ଚ୍ଚ କମୁଛି ଓ ଛୋଟ କୃଷକମାନେ ଆର୍ଥିକ ସହାୟତା ପାଉଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି କୃଷିକୁ ଅଧିକ ଲାଭଜନକ କରିବା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବେ ଦେଶର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଣତ ହୋଇଛି। ଏହା ଅଧୀନରେ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚାଉଳ ଓ ଗହମ ଦିଆଯାଉଛି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କରୋନା ପରବର୍ତ୍ତୀ ସମୟରେ ଏହି ଯୋଜନା ଲକ୍ଷ ଲକ୍ଷ ଗରିବ ପରିବାରକୁ ଭୋକମରାରୁ ବଞ୍ଚାଇଥିଲା। ଅନ୍ୟପଟେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ଅତ୍ୟନ୍ତ ଗରିବ ପରିବାରକୁ କମ୍ ଦାମରେ ଖାଦ୍ୟଶସ୍ୟ ମିଳୁଛି। ଏହାଦ୍ୱାରା ଗରିବ ପରିବାରଙ୍କ ଖର୍ଚ୍ଚ କମୁଛି ଓ ଖାଦ୍ୟ ସୁରକ୍ଷା ବଢୁଛି। ଗ୍ରାମୀଣ ଅଞ୍ଚଳରେ ରୋଜଗାର ପାଇଁ ମନରେଗା ଯୋଜନା ପ୍ରତିବର୍ଷ 90 ହଜାର କୋଟିରୁ 1.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ 100 ଦିନର କାମ ମିଳୁଛି। ଦୁର୍ବଳ ଆର୍ଥିକ ସ୍ଥିତିର ପରିବାର ପାଇଁ ଏହା ବଡ଼ ସାହାରା ହୋଇଛି। ଅନ୍ୟପଟେ ପିଏମ୍ ଆବାସ ଯୋଜନା ଅଧୀନରେ ଗରିବ ପରିବାରଙ୍କୁ ପକ୍କା ଘର ମିଳୁଛି। ପ୍ରତିବର୍ଷ 80 ହଜାର କୋଟି ଟଙ୍କାରୁ ଅଧିକ ବିନିଯୋଗ କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଗରିବ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାର ବଡ଼ ଚିକିତ୍ସା ଖର୍ଚ୍ଚରୁ ରକ୍ଷା ପାଉଛନ୍ତି। ସେହିପରି ପିଏମ୍ ଜୀବନ ଜ୍ୟୋତି ବୀମା ଓ ପିଏମ୍ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ କମ୍ ପ୍ରିମିୟମରେ ଜୀବନ ଓ ଦୁର୍ଘଟଣା ବୀମା ସୁବିଧା ମିଳୁଛି। ଗରିବ ଓ ନିମ୍ନ ମଧ୍ୟବର୍ଗୀୟ ପରିବାର ପାଇଁ ଏହା ଦୃଢ଼ ନିରାପତ୍ତା ଭାବନା ସୃଷ୍ଟି କରିଛି। ସୁକନ୍ୟା ସମୃଦ୍ଧି ଯୋଜନା, ପିଏମ୍ ମାତୃବନ୍ଦନା ଯୋଜନା, ଉଜ୍ଜ୍ୱଳା ଯୋଜନା ଓ ଲକ୍ଷପତି ଦିଦି ପରି ଯୋଜନା ମହିଳାଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ସୁଧାରୁଛି। ମାଗଣା ଗ୍ୟାସ ସଂଯୋଗ ଦ୍ୱାରା ଗ୍ରାମୀଣ ମହିଳା ଧୂଆଁରୁ ମୁକ୍ତି ପାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପିଏମ୍ ଯଶସ୍ୱୀ ଯୋଜନା, ସିବିଏସ୍ଇ ଉଡ଼ାଣ ଓ ବିଭିନ୍ନ ସ୍କଲାରସିପ୍ ଯୋଜନା ଚାଲିଛି। ଏହାଦ୍ୱାରା ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାର ସୁଯୋଗ ମିଳୁଛି। କୌଶଳ ବିକାଶ ଯୋଜନା ଯୁବପିଢ଼ିଙ୍କୁ ଚାକିରି ପାଇଁ ପ୍ରସ୍ତୁତି କରୁଛି। ପିଏମ୍ ମୁଦ୍ରା ଯୋଜନା, ପିଏମ୍ ସ୍ୱନିଧି, ଷ୍ଟାର୍ଟଅପ୍ ଇଣ୍ଡିଆ ଓ ପିଏମ୍ ବିଶ୍ୱକର୍ମା ପରି ଯୋଜନା ଯୁବପିଢ଼ିଙ୍କୁ ସ୍ୱୟଂ ରୋଜଗାର ଦିଗକୁ ଆଗକୁ ଆଣୁଛି। ଛୋଟ ବ୍ୟବସାୟୀ ଓ କାରିଗରମାନେ କମ୍ ସୁଧରେ ଋଣ ପାଉଛନ୍ତି। ଏହାଦ୍ୱାରା ଲୋକମାନେ କେବଳ ଚାକିରି ଖୋଜୁନାହାନ୍ତି, ବରଂ ନିଜେ ରୋଜଗାର ସୃଷ୍ଟି କରୁଛନ୍ତି। ଅନେକ ଯୁବକ ଓ ମହିଳା ଛୋଟ ବ୍ୟବସାୟ ଆରମ୍ଭ କରି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଉଛନ୍ତି। କେବଳ ମାଗଣା ସୁବିଧା ନୁହେଁ, ଦେଶର ଦୀର୍ଘକାଳୀନ ବିକାଶ ପାଇଁ ମଧ୍ୟ ସରକାର ବଡ଼ ପ୍ରକଳ୍ପ ଚଲାଉଛନ୍ତି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଗ୍ରାମୀଣ ଇଣ୍ଟରନେଟ୍ ଓ ଅନଲାଇନ୍ ସେବା ବଢୁଛି। ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଦେଶର କାରଖାନା ଓ ଉତ୍ପାଦନ ବୃଦ୍ଧିରେ ଜୋର ଦିଆଯାଉଛି। ପିଏମ୍ ଗତିଶୀଳ ଯୋଜନା ଦ୍ୱାରା ରେଳ, ରାସ୍ତା, ବନ୍ଦର ଓ ଲଜିଷ୍ଟିକ୍ ଢାଞ୍ଚା ସୁଧାରା ଯାଉଛି। ସ୍ମାର୍ଟ ସିଟି ମିଶନ ମାଧ୍ୟମରେ ସହରରେ ଆଧୁନିକ ସୁବିଧା ବଢୁଛି। ଜଳ ଜୀବନ ମିଶନ ଦ୍ୱାରା ଗ୍ରାମ ଘରକୁ ପାଣି ସଂଯୋଗ ପହଞ୍ଚୁଛି। ସରକାରଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ଦେଶର ଭବିଷ୍ୟତ ଅର୍ଥନୀତିକୁ ଶକ୍ତିଶାଳୀ କରିବ। ଆଜି ଭାରତରେ କଲ୍ୟାଣ ଯୋଜନା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଜୀବନର ବଡ଼ ସାହାରା ପାଲଟିଛି। ମାଗଣା ଧାନରୁ ଆରମ୍ଭ କରି ଘର, ଚିକିତ୍ସା, ପେନସନ, ଚାଷ ସହାୟତା ଓ ରୋଜଗାର ପର୍ଯ୍ୟନ୍ତ ଶତାଧିକ ଯୋଜନା ଗରିବ ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣୁଛି। କିନ୍ତୁ ଅନ୍ୟପଟେ ଏତେ ବଡ଼ ଖର୍ଚ୍ଚ କେଉଁଠି ଆସୁଛି? ଏହାର ବଡ଼ ଅଂଶ ଋଣ ଓ ବଜାରରୁ ଧାର ନେଇ ପୂରଣ କରାଯାଉଛି। ଅର୍ଥନୀତି ବିଶେଷଜ୍ଞମାନେ ଚେତାବନୀ ଦେଉଛନ୍ତି ଯେ ଅତ୍ୟଧିକ ମାଗଣା ସୁବିଧା ଦୀର୍ଘକାଳୀନ ଅର୍ଥନୀତିକୁ ଚାପରେ ପକାଇପାରେ। ତେଣୁ ପ୍ରଶ୍ନ ହେଉଛି, କଲ୍ୟାଣ ଯୋଜନା ଦେଶକୁ ଶକ୍ତିଶାଳୀ କରୁଛି କି ନା ଅର୍ଥନୀତି ଉପରେ ଭାର ବଢ଼ାଉଛି? ଆଗାମୀ ଦିନରେ କଲ୍ୟାଣ ରାଜନୀତି ଓ ଆର୍ଥିକ ଦାୟିତ୍ୱ ମଧ୍ୟରେ ସନ୍ତୁଳନ କିପରି ରହିବ, ସେଠି ନିର୍ଣ୍ଣୟ କରିବ ଭାରତର ବିକାଶର ଭବିଷ୍ୟତ।